ମୋ ନାଁ ଶଙ୍କର୍ଷଣ ମାଝୀ। କ'ଣ ହେଇଛି? ମୋର ହବ କ'ଣ ଆଜ୍ଞା, ମୁଁ ଜଣେ ନବୀନ ବାବୁଙ୍କ ପିଆନ। ଆଜିକାଲି ଚକ ଚିହ୍ନରୁ 1995 ମୁଁ ଯେତେବେଳେ ଫକୀରମୋହନ କଲେଜ ପଢ଼ୁଥିଲି 95-96 ସମୟର ସେତେବେଳେ ସମୟରେ ଆଜ୍ଞା ଚକ ଚିହ୍ନରେ ଆଜ୍ଞା ମୁଁ ଛିଡ଼ା ହେଇଥିଲି। FM କଲେଜ ଡ୍ରାମାଟିକ୍ ଥିଲି। ବିଜୁ ବାବୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ମୋ ଡ୍ରାମାଟିକ୍ ସେକ୍ରେଟେରୀରେ ମୁଁ ଯେତେବେଳେ ଗୀତରେ ନାଚୁଛି, ଅସୁବିଧା ଆଜ୍ଞା ନବୀନ ବାବୁଙ୍କ ଫ୍ୟାନ୍ ଆମେ କହିକି ଆମେ ନାଚୁଛେ ଦାଣ୍ଡରେ। ଯୋର ଛୋଟ କାର୍ଯ୍ୟ ଆଜ୍ଞା ଗାଁରେ ଦାଣ୍ଡରେ ନାଚେ କିଏ? ଯେତେ ବେଜେଡ଼ା ଲୋକ ସେଇମାନେ ଆଜ୍ଞା ଗାଁ ଦାଣ୍ଡରେ ନାଚନ୍ତି। ଆଜ୍ଞା ଆମକୁ ବେଜେଡ଼ା ସଜିକି ଆମେ ଗାଁ ଦାଣ୍ଡରେ ନାଚୁଛୁ। ନବୀନ ବାବୁଙ୍କୁ ମୋର ଏତିକି ଜୁହାର। ମୁଁ ତୁମଙ୍କର ଆନ୍ତରିକ ଫ୍ୟାନ୍, ମୁଁ ତାଙ୍କୁ ବହୁତ ଭଲ ପାଏ। ମୋ ସଂସାରର ମୋ ଦୁଃଖ ଟିକେ ଦୂର କରନ୍ତୁ ଆଜ୍ଞା। ତିନିଟା ପଢ଼ୁଛନ୍ତି, ତିନିଟା ଛୁଆକୁ ମୁଁ ପାଠ ପଢ଼ି ପାରୁନି, ମୋ ଟଙ୍କାଟେ ଇନକମ୍ ନାହିଁ ଆଜ୍ଞା। ମୋର ବର୍ତ୍ତମାନ ମୁଁ ଜଣଙ୍କ ଘର ଝାଡ଼ୁ ମାରୁଛୁ, ସିଏ ମୋତେ ଦେଉଛି, ମୋ ସ୍ତ୍ରୀ ମୁଁ ଝାଡ଼ୁ ମାରୁଛି ଆଜ୍ଞା। ଏଇଟାରେ କ'ଣ ପେଟ ପୁରୁଛି? ପତାକା ସେ ନବୀନ ବାବୁ ମୋତେ କହୁଛନ୍ତି, ମୁଁ ତାଙ୍କ ଫ୍ୟାନ୍ରେ କ'ଣ ପେଟ ପୁରୁଛି? ମୋ ଘର ସମସ୍ତେ ମୋର ତିନିଟା ଛୁଆ, ବଡ଼ ପୁଅ ପଢ଼ୁଛି, ସାନ ପୁଅ ପଢ଼ୁଛି ଆଜ୍ଞା। ମୋ ସ୍ତ୍ରୀ ମୁଁ ଆମେ ଝାଡ଼ୁ ମାରୁଛୁ, ଏଇ ମ୍ୟୁନିସିପାଲିଟିରେ ଯାଇକି କାମ କରିବା ପାଇଁ ଆଜ୍ଞା। କଟକ ଭୁବନେଶ୍ୱର ରାଉରକେଲା ବଡ଼ବିଲ ଅନୁରୋଧ ରୁଦ୍ରରେ ଯାଇଥିଲି, ପିପିଲିରେ ଲାଗେ ଆଜ୍ଞା। 20,000 ଭୋଟରୁ ଜିତେଇଲି, ଆପଣମାନେ ଜାଣିଥିବେ। ଆର୍ କେ ଜେନା ରବି ନାରାୟଣ ଜେନାରେ ମୁଁ ଗୁରୁଥିଲି। ଘର କିଛି ଆଜ୍ଞା ମଗଧ ଯୋଜନା, ମୋର ପରା କାଳିଆ ଯୋଜନା ମିଳୁନାହିଁ ଆଜ୍ଞା। ମୋର ପରା ଇନ୍ଦିରାଜ ଘର ନାହିଁ ଆଜ୍ଞା, ମୋର ପରା ପାଇଖାନା ଘର ନାହିଁ। ମୁଁ ବିଜେଡି ଲୋକ ବୋଲିକି ଆମ ଗାଁରେ ମୋତେ ପାଇଖାନା ଘର ଦେଇନାହାନ୍ତି। ଜାଣିଛନ୍ତି ମୋ ଘର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବଡ଼ ସାହି ନିର୍ବାଚନ ମଣ୍ଡଳୀ ସାରଙ୍ଗ ପଞ୍ଚାୟତର। ଶୁଣ ଭାଇ, ମୋ ଦୁଃଖର କାହାଣୀ ଶୁଣ। ଆପଣ ତ ପଚାରିବେ, ଦୁନିଆ ସାରାକୁ ପଚାରୁଛନ୍ତି, ବଡ଼ ଖବର କେତେ କଥା ପଚାରୁଛୁ, କିଏ କେତେ କଥା ପଚାରୁଛୁ? ମୁଁ ଆଜ୍ଞା ଗୋଟେ ଗରିବ ପିଲା, ରାତିରେ କହିବର ତ ଘର ମାଝି ଘର ପିଲା ଆଜ୍ଞା। ମୋର ଗୋଟେ ପ୍ରେମ, ମୁଁ ଗୋଟେ ଭଲ ପାଏ, ମୁଁ ମୋ ବାପାକୁ ଭଲ ପାଏ, ଏଇଟା କ'ଣ ମୋର ଭୁଲ? ମୁଁ ନବୀନ ବାବୁ କ'ଣ ଭଲ ପାଏ, ଏଇଟା ମୋର ଭୁଲ? ଲୋକ କିଏ କେତେ କାହାକୁ ଯିଏ ଯାହାକୁ ଋଷି ସିନା କିଆ ଫୁଲ କରି ବାସୁଛି। ନବୀନ ବାବୁ କ'ଣ ମାଗିବ, କ'ଣ ମାଗିବି? ନବୀନ ବାବୁ ମୋ ସରକାର ଆଜ୍ଞା, ମୋତେ ଆଜି ଟିକେ ସାହାଯ୍ୟ କରନ୍ତୁ, ମୋ ସଂସାରକୁ ଟିକେ ଦେଖନ୍ତୁ। ସିଏ କହୁଛନ୍ତି ମୋ ସରକାର, ମୋ ସରକାର ତ ବାସି ଯାଉଛୁ ଆଜ୍ଞା, ମୋ ସରକାର ବାସି ଯାଉଛୁ ଆଜ୍ଞା, ମୋ ଘର ସଂସାର ବାସି ଯାଉଛୁ। ମୁଁ ଆସିକି ତା ସରକାର ନାଚୁଛୁ, ମୋ ଘର ସଂସାର ବାସି ଯାଉଛୁ ଆଜ୍ଞା, ତା ସରକାର ମୁଁ ନାଚୁଛୁ। ମୁଁ କହୁଛୁ ନବୀନ ବାବୁଙ୍କ ଫ୍ୟାନ, ସିଏ ମୋ ଫ୍ୟାନ୍ର କ'ଣ ମୋ ଦୁଃଖ ବୁଝିବ, ତା ଉପରେ ମୁଁ ନିର୍ଭର କରିଦେଲି, ସିଏ ମୋ କଥା ବୁଝୁ। ହେ ନବୀନ ବାବୁ, ତୁମେ ଆମେ ନବୀନ ବାବୁଙ୍କ ଫ୍ୟାନ, ଆମେ ତୁମକୁ ନବୀନ ବାବୁଙ୍କ ଫ୍ୟାନ, ତୁମେ ଏତେ ଯୋଜନା ଭାବ ପ୍ରବଣତା ଏତେ ଯୋଜନା ଅଛି, କ'ଣ କେଉଁଟା ମିଳିନି? କେଇଟା ମିଳିନି? ଆପଣ ବିଶ୍ୱାସ କରିବେ, ମୋ ଗାଁକୁ ଚାଲନ୍ତୁ, ମୋ ପାଳପାନା ଗାଁକୁ ଚାଲନ୍ତୁ, ସେଇଠି ଦେଖିବେ ମୋତେ କାଳିଆ ଯୋଜନା ମିଳିନାହିଁ। ମୋର ପାଇଖାନା ଘର ସାଧାରଣ ହଜିବାନି କି ପାଇଖାନା ଘର ଗୋଟିଏ ଦେଇନାହାନ୍ତି, ଯେ କହୁଛନ୍ତି ତାକୁ ଦେଇନାହାନ୍ତି କିଛି ଆଜ୍ଞା ମୋର ନାହିଁ। ଆପଣମାନେ ମୋତେ କ'ଣ ଦେବେ? ମୋର ସରକାର ତା ନବୀନ ବାବୁ କହୁଛୁ ମୁଁ ଦେଉଛୁ ଦେଉଛୁ, କାହିଁ ମୋତେ ତ ମିଳିନାହିଁ, ମୁଁ କେମିତି କହିବି ମୋତେ ଦେଉଛୁ ବୋଲି? ନବୀନ କ'ଣ ଦେଇଛି ଆଜ୍ଞା? କିଛି ମିଛ ନୁହେଁ ନା, ମୁଁ ପୁରା ତାର CM ହିସାବରେ କହୁଛୁ, କ'ଣ ମିଛ ନୁହେଁ? ଯାହା ନା ମୋ ଗାଁରେ ଦେଖିବ ମୋ ପାଇଖାନା ଘର ମିଳିଛି କି?